ମାନେ ସତ କଥା କହି ବହୁତ କ୍ଷତି ହେଇଛି, ମୁଁ ଭୃକ୍ଷେପ କରିନି କି ଡରିନି, ଡରିବା ପ୍ରଶ୍ନ ବି ଉଠୁନି। କଂଗ୍ରେସ ଦଳର କିଛି ନେତା ଚାହୁଁଛନ୍ତି ଭାଲୁ ବାହିନୀପତି ବିରୁଦ୍ଧରେ ଆମେ ଯାଇକି ତା ଷଡ଼ଯନ୍ତ୍ର କରୁଛନ୍ତି, ଏ କିନ୍ତୁ ଦଳ ଛାଡ଼ିକି ପଳାଉ। ନମସ୍କାର ଦର୍ଶକ ବନ୍ଧୁ, ରାଇଜିଂ ଓଡ଼ିଶାର 10 ପ୍ରଶ୍ନ କାର୍ଯ୍ୟକ୍ରମରେ ଆଜି ପ୍ରଶ୍ନ ପ୍ରସ୍ତୁତ ହୋଇଛି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପାଇଁ। ଆଜ୍ଞା, ହଁ, ଆମେ ଆସି ପହଞ୍ଚି ଯାଇଛୁ ଭାଲୁ ଭାଇଙ୍କ ପାଖରେ। ସାର୍ଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ପ୍ରଥମ ପ୍ରଶ୍ନଟି ରହିବ, ରାଜନୀତିକୁ ଆପଣ କିପରି ଆସିଲେ? ରାଜନୀତିକୁ ମୋତେ ଆଣିଲେ ଜାନକୀ ବାବୁ, ଜବରଦସ୍ତ କରି ଆଣିଲେ। ମୋର ଇଚ୍ଛା ନଥିଲା। ଜାନକୀ ପଟ୍ଟନାୟକ ସ୍ୱର୍ଗୀୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସିଏ ମୋତେ ଜବରଦସ୍ତ କରିକି ଧରିକି ଆସିଥିଲେ। ପୋଲିସ ଚାକିରି କରିବା ବେଳେ କେବେ ଭାବିଥିଲେ ବିଧାୟକ ହେବେ ବୋଲି? ସ୍ୱପ୍ନରେ ବି ଦେଖିନଥିଲି କେବେ ବିଧାୟକ, ଆଶା ବି କରିନଥିଲି। ଆଶା ନଥିଲା କି ଆକାଂକ୍ଷା ନଥିଲା ଯେ ମୁଁ ବିଧାୟକ ହେବି ଆଉ ମୁଁ ଏ ରାଜନୀତିକ ଆସିଛି, ଏ କଥା ମୁଁ କେବେ ଜୀବନରେ ଭାବିନଥିଲି। ଗମାଙ୍ଗ ପରିବାର ସହିତ ଆପଣଙ୍କର ନିବିଡ଼ ସମ୍ପର୍କ ଥିଲା, ସେ ସମ୍ପର୍କ କାହିଁକି ଭାଙ୍ଗିଲା? ଦେଖନ୍ତୁ, ସେ ଇତିହାସ ଇତିହାସ ରହିଗଲା। ତାକୁ ଆଉ ପୁନରାବୃତ୍ତି କରିବାକୁ ମୁଁ ଚାହୁଁନି। ବର୍ତ୍ତମାନ ଗମାଙ୍ଗ ପରିବାର ସହିତ ମୋର ବହୁତ ଭଲ ସମ୍ପର୍କ, ଏବଂ ଗମାଙ୍ଗ ଜଣେ ଦକ୍ଷ ପ୍ରଶାସକ ରାଜନୈତିଜ୍ଞ ବ୍ୟକ୍ତି, ତାଙ୍କ ସହିତ ମୁଁ କେବେ ସାମଞ୍ଜସ୍ୟ ହେଇନି କି ହେବାର ପ୍ରଶ୍ନ ଉଠୁନି। ପରିବାର ରିଲେସନ୍ ଥିଲା, ଅଛି, ରହିବ। ଆପଣଙ୍କର ପ୍ରେମ ବିବାହକୁ ନେଇ ଅନେକ ଆଲୋଚନା ହୁଏ, ତା ଉପରେ କ'ଣ କହିବେ? ନାଇଁ, ପ୍ରେମ ତ ଅଲଗା କଥା, ବିବାହ ତ ଅଲଗା କଥା। ବାହାଘର ହେଇଛି, ବାହାଘର ହେଇଛି, ନିଶ୍ଚିତ ଭାବରେ ଉଭୟ ଉଭୟଙ୍କୁ ଭଲ ପାଇଛୁ, ଆମେ କେବେ ଗଣ୍ଡଗୋଳ ନାହିଁ। ଏବଂ ସେ ମଝିରେ ମଝିରେ ମୋ ପ୍ରକୃତି ପାଇଁ ଟିକିଏ ବିଗିଡ଼ି ଯାଆନ୍ତି, ମୁଁ ତାଙ୍କୁ ବୁଝେଇ ଦିଏ। ପତ୍ନୀଙ୍କୁ ରାଜନୀତିକୁ ଆଣିବାର ଉଦ୍ଦେଶ୍ୟ କ'ଣ, କାହିଁକି ଆଣିଛନ୍ତି? ପତ୍ନୀଙ୍କୁ ମୁଁ ରାଜନୀତିକୁ ଆଣିନି। ସ୍ୱର୍ଗୀୟ ମୋର ବଡ଼ ଭାଇ ଜଣେ ଥିଲେ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସିଏ ଥିଲେ ମ୍ୟୁନିସିପାଲିଟିରେ ବହୁ ବର୍ଷ ଧରି ଚେୟାରମ୍ୟାନ୍ ଥିଲେ। ସିଏ ଯେତେବେଳେ ଜଗନ୍ନାଥ ମନ୍ଦିର କାର୍ଯ୍ୟରେ ନ୍ୟସ୍ତ ହେଲେ, ତାପରେ ସିଏ ନିଷ୍ପତ୍ତି ନେଲେ ଯେ ଏ ବୋଉ ପିଲା ମୋର ଚେୟାରମ୍ୟାନ୍ ହେବ, ଏବଂ ତାଙ୍କର ଗାଇଡ଼େନ୍ସରେ ସେ ଚେୟାରମ୍ୟାନ୍ସିପ୍ ଯେଉଁ ଚେୟାରପର୍ସନ୍ ଦୁଇ ଦୁଇ ଥର ତିନି ଥର ହେଲେ, ସେ ବହୁତ ସୁନାମ ଅର୍ଜନ କଲେ। ଏବଂ ତାହିଁରେ ମୋତେ ନିର୍ଦ୍ଦେଶ ଆସିଲା ଯେ ତୁ ଇଣ୍ଟରଫେୟର କରିବୁନି, ସେ ଯାହା ନିଷ୍ପତ୍ତି ନେବେ ସେଇଟା ମୁଁ, ତାପରେ ସେ ପ୍ରଥମ ଚେୟାରପର୍ସନ୍, ତାପରେ ମୁଁ ବିଧାୟକ ହେଲି। ଆପଣ ଅନେକ ସମୟରେ ବିବାଦୀୟ ମନ୍ତବ୍ୟ ଦିଅନ୍ତି, ମାନେ ଚର୍ଚ୍ଚାରେ ରହିବା ପାଇଁ ଦିଅନ୍ତି ନା ନାଇଁ, ସେମିତି କହିବି ବୋଲି? ମୁଁ ବିବାଦୀୟ ମନ୍ତବ୍ୟ କେବେ ଦିଏନି, ମୁଁ ଯାହା କୁହେ ସତ କଥା କୁହେ। ସତ କଥା କହିକି ଯଦି କୌଣସି ସମସ୍ୟା ଆସେ, ଲଢ଼ିବା ପାଇଁ ପ୍ରସ୍ତୁତ ହୁଏ। ଆପଣଙ୍କ ତୁଣ୍ଡ କେବେ ଆପଣଙ୍କ ବିବାଦର କାରଣ ହୋଇଛି କି? ନିଶ୍ଚିତ ଭାବରେ ମୋ ତୁଣ୍ଡ ବିବାଦର କାରଣ ହେଇପାରେ, କିନ୍ତୁ ମୋ ମନ କେବେ ହେଲେ ବିବାଦର କାରଣ ନୁହଁ। ଗୋଟେ ହେଉଛି ତୁଣ୍ଡ, ଗୋଟେ ହେଉଛି ମନ। ମନ ସବୁବେଳେ ସ୍ୱଚ୍ଛ ରୁହେ, ଏବଂ ମନ କଥା ଖୋଲା କଥାରେ ଯାହା ହେବ ଖୋଲାଖୋଲି କହିଦିଏ, ସେଇଥିପାଇଁ ବିବାଦ ସୃଷ୍ଟି ହୁଏ। ସେ ଅଟୋମେଟିକ୍ ପବନ ଆସେ, ଅଟୋମେଟିକ୍ ପବନ ଚାଲିଯାଏ, ଆହିଁରେ ମୋର କିଛି କ୍ଷତି ହେବାର ନାହିଁ। ଅନେକ ସତ କଥା କହି ବହୁତ କ୍ଷତି ହେଇଛି, କିନ୍ତୁ ମୁଁ ଭୃକ୍ଷେପ କରିନି କି ଡରିନି, ଡରିବା ପ୍ରଶ୍ନ ବି ଉଠୁନି। ଜୟପୁରରେ ଆପଣ ବହୁତ ସମୟ ଧରି ଅଛନ୍ତି, ଜୟପୁରରେ ବାହିନୀପତିଙ୍କ ପାଇଁ କଂଗ୍ରେସ ଜିତୁଛି ନା କଂଗ୍ରେସ ପାଇଁ ବାହିନୀପତି ଜିତୁଛନ୍ତି? ଶୁଣନ୍ତୁ, ଜିଲ୍ଲାରେ 14 ନିର୍ବାଚନ ମଣ୍ଡଳୀ, 14 ନିର୍ବାଚନ ମଣ୍ଡଳୀରେ ମୁଁ କୋରାପୁଟରେ 2 ଥର ଜିତିଲି,
ଏବଂ ଜୟପୁରରେ ବି ଡିଲିମିଟେସନ୍ ହେଲା ପରେ ଜୟପୁର ଗଲି, ଜୟପୁରରେ ବି ଦୁଇଥର ଜିତିଲି। କଂଗ୍ରେସ ମୋ ସାଙ୍ଗରେ ଅଛି, ମୁଁ କଂଗ୍ରେସ ସାଙ୍ଗରେ ଅଛି। ଜନତା ହେଉଛି ଜନାର୍ଦ୍ଦନ, ଜୟପୁରବାସୀ ହେଲେ ଭଗବାନ। ସେମାନେ ଯାହା ନିଷ୍ପତ୍ତି ନେବେ ନେଇଛନ୍ତି, ତାଙ୍କୁ ଆମେ ସମ୍ମାନ ଦେଇଦେଇ ଆସିଛୁ। ଯେହେତୁ ଜୟପୁରବାସୀ ନିର୍ବାଚନ ମଣ୍ଡଳୀବାସୀ ଯଦି ଚାହିଁନଥାନ୍ତେ, ମୁଁ ଦୁଇଥର ଜିତିନଥାନ୍ତି। ଯେହେତୁ ମୋ ପାଖରେ ନା ଅର୍ଥ ଅଛି, ନା ବାହୁବଳ ଅଛି, ନା ସରକାରୀ କଳ ଅଛି। ଯେଉଁଟା ଅର୍ଥ ବାହୁବଳ ସରକାରୀ କଳ ଅଛି, ସେଇଠି ଲୋକ ହାରିଯାଉଛନ୍ତି। ତଥାପି ଜନସାଧାରଣଙ୍କ ସମର୍ଥନ, ଇଏ ହେଉଛି ମୋର ବଡ଼ କଥା। ବର୍ତ୍ତମାନ ବି ସମର୍ଥନ, ଆସନ୍ତା ଦିନରେ ମୋ ସମର୍ଥନ ଅଛି ବୋଲି ମୁଁ ଭାବୁ ବିଚାରକୁ ନେଇଛି। ଆଉ ଯଦି ସମର୍ଥନ ନଥିବ, ତାହେଲେ ତୁମେ କେମିତି ଜିତିଯିବ, ଜିତିବା ପ୍ରଶ୍ନ ଉଠୁନି। ସେ ବାହୁବଳ ହେଉ, ସେ ଅର୍ଥବଳ ହେଉ, ସେ ସରକାରୀ କଳ ହେଉ, ଜିତିବା ପ୍ରଶ୍ନ ଉଠୁନି। ତାରା ପ୍ରସାଦ ବାହିନୀପତି, କିନ୍ତୁ ତାରା ଭାଇ, ବାହିନୀ ଭାଇ, ବିଭିନ୍ନ ପ୍ରକାର ନାଁରେ ଆପଣଙ୍କୁ ସମସ୍ତେ ଡାକନ୍ତି। ଭାଲୁ ଭାଇ ନାଁଟି କିଏ ଦେଇଥିଲେ, ତାପରେ ପୁଣି ଏଇ ଯେଉଁ ନାନା କିଏ, ଏଇଟା କ'ଣ? ନାନା କିଏ ଗଲା ମିଟିଂରେ ରାହୁଲ ଗାନ୍ଧୀ ଆସିଥିଲେ, ସେତିକିବେଳେ ମୁଁ ଆବାଜ ଦେଇଥିଲି ନାନା କେ, ଲଗା ତାଲି ବୋଲିକିରି ଆବାଜ ଦେଇଥିଲି। ସେଇଠୁ ନାନା କେ ନାନା କେ ନାନା କେ ଚାଲିଛି। ଆଜି ଗୋଟେ ବ୍ରାଣ୍ଡେଡ଼ ନେମ୍, ବ୍ରାଣ୍ଡ ନେମ୍ ହେଇଛି ନାନା କେ। ଭାଲୁ ମୋ ନାଁ ଦେଇଥିଲେ ମୋ ନନା ବୋଉ, ମୋ ଦଦେଇ ଦଦେଇ ମଝିଆ ଦଦେଇ ମୋ ଦେଇଥିଲେ। ସେତିକିବେଳଠୁ ଭାଲୁ ଭାଲୁ ଚାଲିଛି, ପିଲାବେଳେ ମୋତେ ଭାଲୁ ବୋଲି ଡାକିଥିଲେ। କେବେ କଂଗ୍ରେସ ଛାଡ଼ିବା ପାଇଁ କେବେ ମନରେ ଆସିନି, ଦଳ ଛାଡ଼ିବା ପାଇଁ? ମୁଁ ତ କଂଗ୍ରେସର ଲୋକ, କଂଗ୍ରେସ ଛାଡ଼ିବା ପାଇଁ ମଝିରେ ମଝିରେ ବିରକ୍ତି ପ୍ରସାଦ କରିକି ଛାଡ଼ିବା ପାଇଁ ଇଚ୍ଛା ହୁଏ। କିନ୍ତୁ ଦଳ କ'ଣ ଛାଡ଼ିପାରିବୁ, ଆମେ କଂଗ୍ରେସ ଲୋକ, କଂଗ୍ରେସ କେବେ ଛାଡ଼ିପାରିବୁନି, ପ୍ରଶ୍ନ ଉଠୁନି। କଂଗ୍ରେସରେ ରହିଛୁ, କଂଗ୍ରେସ ଦଳରେ ରହିକିରି ଆମେ ବାରମ୍ବାର ଜିତିକିରି ଆସିଛୁ। ଆଉ କଂଗ୍ରେସ ଦଳ ତ ଆମର ସର୍ବସ୍ୱ। କଂଗ୍ରେସ ଦଳର କିଛି ନେତା ଚାହୁଁଛନ୍ତି ଭାଲୁ ବାହିନୀପତି ବିରୁଦ୍ଧରେ ଆମେ ଯାଇକି ତା ଷଡ଼ଯନ୍ତ୍ର କରୁଛନ୍ତି, ଇଏ କିନ୍ତୁ ଦଳ ଛାଡ଼ିକି ପଳାଉ, ଆମେ ଏକଛତ୍ର ଶାସନ କରିବୁ। ସେ ସୁଯୋଗ ମୁଁ କାହାକୁ ଦେଉନି, ମୁଁ ଦଳ ଛାଡ଼ିବାର ନାହିଁ, ସେ ସୁଯୋଗ ମୁଁ କାହାକୁ ଦେଉନି। ଯେମାନେ ଏମିତି ହେଉଥିବେ ହେଉଥିବେ, ବାହିନୀପତି ପଳାଇବ ପଳାଇବ ପଳାଇବ, ଯେ କୁଆଡ଼େ ପଳାଇବ, ସମୁଦ୍ରକୁ ନା ଆକାଶକୁ ନା ପାତାଳକୁ ନା କୁଆଡ଼େ ପଳାଇବ, ହରି କ'ଣ ପେଜ ପଳାଇବ? କଂଗ୍ରେସ ଦଳ କା ବାପା ପୈତୃ ସମ୍ପତ୍ତି ନା କ'ଣ? ସେ ଏଇ ରାଜ୍ୟରେ କିଏ, ଏ ଦେଶରେ କିଏ ଶହୀଦ ହେଇଛି? ଗାନ୍ଧୀ ପରିବାର ଛଡ଼ା ଶହୀଦ ପରିବାର କେଉଁଠି ଏତେ ଅଛି? ସୋନିଆ ଗାନ୍ଧୀଙ୍କର ଯେଉଁ ନେତୃତ୍ୱ, ଆଜି ସମସ୍ତେ ଉଦାହରଣ ଦେଉଛନ୍ତି ସୋନିଆ ଗାନ୍ଧୀଙ୍କୁ, ତାଙ୍କ ନେତୃତ୍ୱକୁ ଆମେ କେବେ ହେଲେ ଅବହେଳା କରିପାରିବା? କେବେ କରିପାରିବୁନି। ସେଥିପାଇଁ ରାଜୀବ ଗାନ୍ଧୀ ଶହୀଦ ହେଇଥିଲେ, ଇନ୍ଦିରା ଗାନ୍ଧୀ ଶହୀଦ ହେଇଥିଲେ, ମହାତ୍ମା ଗାନ୍ଧୀ ଶହୀଦ ହେଇଥିଲେ, ସେ ଗୋଟେ ଶହୀଦ ପରିବାର, ତାଙ୍କ ସେ ପରିବାର ସହିତ ମୁଁ ଉତ୍ତପୃତ ଭାବରେ ଜଡ଼ିତ ଅଛି। କିଏ ମୋତେ ଖେଦି ଦେବ, କିଏ କ'ଣ କରିବ, ସେଥିପାଇଁ ମୁଁ ଭୃକ୍ଷେପ କରେନି କି କାହାକୁ ଖାତିରି ବି କରେନି। କଂଗ୍ରେସ ଦଳ କା ବାପା ପୈତୃକ ସମ୍ପତ୍ତି ନୁହଁ ଯେ ଜାଗିର କରିବା ପାଇଁ। ଆପଣଙ୍କ ବହୁମୂଲ୍ୟ ସମୟ ପାଇଁ ଧନ୍ୟବାଦ ସାର୍। ଆଜି ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। Thank you.